ଆଜି ବୁଝିବା ସେଟ୍ରେ ଭେନ୍ ଚିତ୍ର କ'ଣ ରହିଛି। ତ ଭେନ୍ ଚିତ୍ର କିଏ ପ୍ରଥମେ ଦର୍ଶାଇଥିଲେ? ଜନ୍ ଭେନ୍। ତ ଭେନ୍ ଚିତ୍ରକୁ ଆମେ ସେଟ୍ର ବିଭିନ୍ନ ପ୍ରକ୍ରିୟା ବ୍ୟବହାର କରୁ, ସଂଯୋଗ, ଛେଦ ଏବଂ ମନ୍ତ୍ରରେ। ଦେଖିବା ପ୍ରଥମେ ସଂଯୋଗ ପ୍ରକ୍ରିୟାରେ କିପରି ବ୍ୟବହାର କରାଯାଏ। ଏଠାରେ ଉଦାହରଣ ଦିଆଯାଇଛି, ଏ ୟୁନିଅନ୍ ବି ହେଲେ ଉପାଦାନ ଗୁଡ଼ିକୁ ଲେଖି ନେବା। ଏକ ଦୁଇ ତିନି ୟୁନିଅନ୍ ଦୁଇ ତିନି ଚାରି। ତ ଏହାକୁ ଭେନ୍ ଚିତ୍ରରେ କିପରି ଦର୍ଶାଇବା? ଦେଖ, ଭେନ୍ ଚିତ୍ର ପାଇଁ ପ୍ରଥମେ ଏହାକୁ ସମାଧାନ କରିବା ଜରୁରୀ। ୟୁନିଅନ୍ ଥିଲେ କ'ଣ ହୁଏ? ସମସ୍ତ ଉପାଦାନକୁ ମିଶାଇ ଲେଖାଯାଏ। ତ ଉତ୍ତର ହେଲା ଏକ ଦୁଇ ତିନି ଚାରି। ଏହାକୁ ଭେନ୍ ଚିତ୍ର ଏବେ ଡାଇଗ୍ରାମଟି କରିବା। ଦେଖ, ଏ ସେଟ୍, ଏହା ହେଲା ବି ସେଟ୍। ଏରେ ଥିବା ଉପାଦାନ ଗୁଡ଼ିକୁ ଲେଖି ନେବା, ୱାନ୍ ଟୁ ଥ୍ରୀ, ଏବଂ ବିରେ ରହିଛି ଟୁ ଥ୍ରୀ ଫୋର୍। ତେବେ ୟୁନିଅନ୍ ବି କ'ଣ ଆସିଲା ଯେ ଆମର ୱାନ୍ ଟୁ ଥ୍ରୀ ଫୋର୍। ଏବେ ସମ୍ପୂର୍ଣ୍ଣଟିକୁ ସେଥିପାଇଁ ରେଖାଙ୍କିତ କରାଗଲା। ଏବେ ଦେଖିବା ଛେଦ ପାଇଁ ଭେନ୍ ଡାଇଗ୍ରାମଟି କିପରି ବ୍ୟବହାର କରାଯାଏ। କରିନେବା ଏ ଇଣ୍ଟରସେକ୍ସନ୍ ବି କେତେ ଆସୁଛି ସମାଧାନ କରିବା, ଏକ ଦୁଇ ତିନି ଇଣ୍ଟରସେକ୍ସନ୍ ଦୁଇ ତିନି ଚାରି। ଇଣ୍ଟରସେକ୍ସନ୍ ଥିଲେ କିପରି କରାଯାଏ? ଯେଉଁ ଉପାଦାନ ସମାନ ଅଛି ତାହା ହିଁ ଉତ୍ତର ଆସିବ। ତ ଏଠି କ'ଣ ଅଛି ଯେ ଦୁଇ ଏବଂ ତିନି, ଉତ୍ତର ହେଲା ଦୁଇ ଓ ତିନି। ଭେନ୍ ଚିତ୍ରଟି ଅଙ୍କନ କରିନେବା, ଏ ସେଟ୍ ବି ସେଟ୍, ଏ ବି। ତ ଏରେ ଅଛି ଏକ ଦୁଇ ତିନି ଏବଂ ବିରେ ଅଛି ଦୁଇ ତିନି ଚାରି। ତ ଉତ୍ତର ଦୁଇ ତିନି ଆସିଲା। ତ ଦୁଇ ତିନି ଯେଉଁଠି ରହିଛି ସେଠାକୁ ରେଖାଙ୍କିତ କରାଗଲା, ଏ ଇଣ୍ଟରସେକ୍ସନ୍ ବି। ଏବେ ସଂଯୋଗ ଛେଦ ସରିଲା, ଏବେ ଅନ୍ତର ପ୍ରକ୍ରିୟାରେ ଭେନ୍ ଚିତ୍ରକୁ କିପରି ବ୍ୟବହାର କରାଯାଏ? ଏ ମାଇନସ୍ ବି ସମାଧାନ କରିନେବା, ଏକ ଦୁଇ ତିନି ବିୟୋଗ ଦୁଇ ତିନି ଚାରି। ମାଇନସ୍ କଲା ପରେ ଆମେ କ'ଣ ଯେ ଯେଉଁ ଉପାଦାନଟି ସମାନ ଅଛି ତାକୁ ଛଡ଼ା ଆଉ କ'ଣ ଉପାଦାନ ରହିଲା? ଏରେ ନା ଏକ। ଯେଉଁ ଉପାଦାନଟି ବି ସେଟ୍ରେ ନାହିଁ ତାହା ହେଲା ଉତ୍ତର। ତେବେ ଦେଖ, ଏବେ ସେଟ୍ ଭେନ୍ ଚିତ୍ର କରାଗଲା ଏବଂ ଉତ୍ତର ଆମର ଏକ ଅଛି। ତ ଏ ଯେଉଁଠି ରହିଛି ତାହାକୁ ହିଁ ଅଙ୍କିତ କରାଗଲା, ଏ ମାଇନସ୍ ବି। ଏବେ ଅଛି ଦେଖ, ଏ ମାଇନସ୍ ବି ସରିଲା, ବି ମାଇନସ୍ ଏକୁ ଲେଖି ନେବା, ଦୁଇ ତିନି ଚାରି ବିୟୋଗ ଏକ ଦୁଇ ତିନି। କେତେ ଆସିଲା ଉତ୍ତର? ନା, ଯେଉଁ ଉପାଦାନଟି ନାହିଁ ବିରେ ଉପାଦାନଟି, ଏରେ ଉପାଦାନ ନାହିଁ, ଚାରି। ଉତ୍ତର ହେଲା ଚାରି। ଏବେ ଚିତ୍ର କରିନେବା, ଯେଉଁଠି ଚାରି ରହିଛି ତାହାକୁ ଅଙ୍କନ କରିନେବା, ଅଙ୍କିତ କରିନେବା ରେଖା ଦ୍ୱାରା ଚିତ୍ର କରିନେବା। ଉପାଦାନ ଲେଖିନେବା, ଏକ ଦୁଇ ତିନି ଚାରି। ଉତ୍ତର ଆମର ଚାରି ଆସିଛି, ଯେଉଁଠି ଚାରି ରହିଛି ତାହାକୁ ଅଙ୍କନ କରିବା। ଏହିପରି ସଂଯୋଗ, ଛେଦ ଏବଂ ଅନ୍ତରରେ ଭେନ୍ ଚିତ୍ରଗୁଡ଼ିକ ବ୍ୟବହାର କରାଯାଇଥାଏ। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।